ଟ୍ରେନ ସହିତ ଜଡିତ ତ ଦର୍ଶକ ବନ୍ଧୁ, ଏବେ ରେଳ ମନ୍ତ୍ରୀଙ୍କ ଘୋଷଣା ଗୋଟିଏ ଆସିଛି ଆଗକୁ, ସେଇଥିରେ ଏଇଆ ଶୁଣିବାକୁ ମିଳୁଛି କି ଏବେ ଟ୍ରେନରେ ଆପଣମାନଙ୍କୁ ମାନେ ଯାତ୍ରୀମାନଙ୍କୁ ମିଳିବ ଗୋଟିଏ ବହୁତ ବଡ଼ ସୁବିଧା। ତ ଯଦି ଆପଣମାନେ ଇଣ୍ଟରନେଟ୍ ୟୁଜ୍ କରିବା ପସନ୍ଦ କରୁଛନ୍ତି ଏବଂ ବହୁତ ଥର ଏମିତି ଦେଖିଥିବେ କି ଟ୍ରେନରେ ଯିବା ଆସିବା କରିବା ସମୟରେ ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ଲସ୍ଟ ହେଇଯାଇଥାଏ, ତ ସେଇଭଳିଆ ସମୟରେ ଆପଣମାନଙ୍କ ପାଇଁ ଏଇ ଖୁସି ଖବର ନିଶ୍ଚିତ କାମ ଆସିବାକୁ ଯାଉଛି। ତ କ'ଣ ରହିଛି ଖୁସି ଖବର, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ୍ ଯେତେବେଳେ ବି ଆସୁଛି ସାଙ୍ଗେ ସାଙ୍ଗେ ପାଇପାରିବେ ଆପଣଙ୍କ ଫୋନ୍ ଥ୍ରୁରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ଜମା ବି ଭୁଲନ୍ତୁ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ। ତ ଦର୍ଶକ ବନ୍ଧୁ, ଭାରତୀୟ ରେଳବାଇ ପକ୍ଷରୁ ଯାତ୍ରୀମାନଙ୍କର ସୁବିଧା ପାଇଁ ନୂଆ ନୂଆ ବହୁତ ଗୁଡ଼ିଏ ପଦକ୍ଷେପ ଉଠାଯାଉଛି। ଗତ କିଛି ଦିନ ତଳେ ରେଳବାଇ ପକ୍ଷରୁ ଦେଶର ଷ୍ଟେସନମାନଙ୍କରେ ୱାଇଫାଇ ସୁବିଧା ମଧ୍ୟ ଆରମ୍ଭ କରାଯାଇଥିଲା। ଖୁବ୍ ଶୀଘ୍ର ଆପଣମାନଙ୍କୁ ଟ୍ରେନ୍ ବି ୱାଇଫାଇ ସୁବିଧା ଯୋଗାଇଦେବ ବୋଲି ଯୋଜନା କରାଯାଉଛି ଏବଂ ଏହି ଜିନିଷ କହିଛନ୍ତି ରେଳ ମନ୍ତ୍ରୀ ପିୟୁଷ ଗୋଏଲ ବୁଧବାର ଦିନ। ତ ଏଇ ଯୋଉ ଇନଫର୍ମେସନ ରହିଛି ସେଥିରେ ପିୟୁଷ ଗୋଏଲ କହିବା ଅନୁସାରେ ଆଗାମୀ 3-4 ବର୍ଷ ଭିତରେ ଭାରତୀୟ ଟ୍ରେନରେ ୱାଇଫାଇ ସେବା ଆରମ୍ଭ ହୋଇଯିବ। ଏଥିପାଇଁ ରେଳବାଇଙ୍କୁ ଅଧିକ ପରିମାଣର ଅର୍ଥ ନିବେଶ କରିବାକୁ ପଡ଼ିବ। ବର୍ତ୍ତମାନ ଦେଶରେ 5,000+ ରେଳ ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ହୋଇସାରିଲାଣି। 2 ଲକ୍ଷ ରଖି ରେଳବାଇ ଟ୍ରେନରେ ୱାଇଫାଇ ସୁବିଧା ଯୋଗାଇବାକୁ ଯାଉଛି। ଟ୍ରେନରେ ୱାଇଫାଇ ସୁବିଧା ଯୋଗାଇ ଦେବା ଦ୍ୱାରା ଏଥିରେ କେବଳ ଯାତ୍ରୀମାନଙ୍କୁ ଲାଭ ମିଳିବ ସେଇଟା ନୁହଁ, ଏଥିସହିତ ୱାଇଫାଇ ଜରିଆରେ ସିସିଟିଭି କ୍ୟାମେରାର ରିଅଲ ଟାଇମ୍ ମନିଟରିଂ ବି କରାଯାଇପାରିବ। ତ ସିସିଟିଭି ରିଅଲ ଟାଇମ୍ ମନିଟରିଂ ଦ୍ୱାରା ଟ୍ରେନ୍ ଭିତରକୁ ପଶି ଆସୁଥିବା ଅପରାଧୀମାନଙ୍କୁ ସାମ୍ନା କରାଯାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ବାରମ୍ବାର ଏଇଭଳିଆ ନ୍ୟୁଜ୍ ଶୁଣୁଥିବେ କି ଯୋଉ ଆମର ଟ୍ରେନ୍ ରହୁଛି ତା ମାଧ୍ୟମରେ ବହୁତ ଗୁଡ଼ିଏ ଅପରାଧୀ ଏପଟ ସେପଟ ଇଆଡ଼େ ସିଆଡ଼େ ଯିବା ଆସିବା କରୁଛନ୍ତି, ବହୁତ ସାରା ଜିନିଷ ଚୋରା ଚାଲାଣ ହଉଛି। ତ ଏସବୁ ଜିନିଷକୁ ଆଖିରେ ରଖି ଦୃଷ୍ଟିରେ ରଖି ଏଭଳିଆ ଗୋଟେ ବହୁତ ବଡ ନିଷ୍ପତ୍ତି ନିଆଯାଇଛି। ତ ମତେ ତ ଲାଗୁଛି ଏ ନିଷ୍ପତ୍ତିଟି ବହୁତ ହି ଭଲ ଆକ୍ସେପ୍ଟେବୁଲ ଟାଇପ୍ର ନିଷ୍ପତ୍ତି ନିଆହଉଛି, କାରଣ ଡେଫିନେଟଲି ଏଥିରେ ଆପଣମାନଙ୍କୁ ବି ସୁବିଧା ମିଳିବ ଏବଂ ଏ ଯୋଉ କ୍ରାଇମ୍ ହଉଛି କ୍ରାଇମ୍ ରେଟ୍ ବହୁତ କମିବାର ଚାନ୍ସ ଆସିଯିବ। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ କି ଆପଣମାନଙ୍କୁ କେମିତି ଲାଗୁଛି ଏଇ ନ୍ୟୁଜ୍ଟି, କି ଆପଣଙ୍କୁ କ'ଣ ଲାଗୁଛି ଜିନିଷଟା ସତରେ କାମ କରିବାକୁ ଯାଉଛି ନା ନାହିଁ, କି ଆପଣମାନଙ୍କୁ ଆଉ କ'ଣ ଲାଗୁଛି କି ଯୋଉ ରହିଛି ଆମର ରେଳବାଇ ବିଭାଗ ତାକୁ ଆଉ କୋଉ ଜିନିଷ ପ୍ରତି ଆଉ ଟିକେ ଦୃଷ୍ଟି ଦେବା ଦରକାର, ଯୋଉ ଜିନିଷଟି ଇମ୍ପ୍ରୁଭ୍ କରିବା ଦରକାର ଆମର ରେଲୱେଜ୍ରେ। ତ ଆଜି ପାଇଁ ରହିଛି ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଏଇ ନ୍ୟୁଜ୍ଟି ଭଲ ଲାଗିଲା ଜମା ଭୁଲନ୍ତୁ ନାହିଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଏବଂ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ, ଯାହାଫଳରେ ସେମାନେ ମଧ୍ୟ ଏହି ଖୁସି ଖବରଟି ପାଇପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆପଣମାନେ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଉଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।